ପଥ ପ୍ରଦର୍ଶିକା। ପ୍ରିୟ ଶ୍ରୋତା ବନ୍ଧୁ, ଆଜିର ଏହି ଶୁଭ ଅବସରରେ ଆମମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଶୁଭେଚ୍ଛା ଜଣାଏ। ଆଜିର ଏହି ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ ଜଣାଏ। ଆପଣଙ୍କ ନିମନ୍ତେ ମଧ୍ୟ ଆମେ ପ୍ରାର୍ଥନା କରୁଅଛୁ। ଆଉ ସେହି ପ୍ରଭୁ ଯୀଶୁ ନିଶ୍ଚିତ ଭାବରେ ଆପଣଙ୍କୁ ଆତ୍ମିକ ଜୀବନରେ ବର୍ଦ୍ଧିଷ୍ଣୁ କରାଇବେ। ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ଶୁଣନ୍ତୁ ଓ ପତ୍ର ମାଧ୍ୟମରେ ଆମ ସହ ଯୋଗାଯୋଗ ସ୍ଥାପନ କରନ୍ତୁ। ଆସନ୍ତୁ ତାହେଲେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ସଂକ୍ଷେପରେ ପ୍ରାର୍ଥନା କରିବା। ପବିତ୍ର ପ୍ରଭୁ, ତୁମର ପବିତ୍ର ନାମର ଧନ୍ୟବାଦ କରୁଅଛୁ ଜୀବନ୍ତ ବାକ୍ୟ ପାଇଁ। ପ୍ରଭୁ, ସେହି ବାକ୍ୟ ଅନୁଯାୟୀ ଜୀବନଯାପନ କରିବା ପାଇଁ ତୁମେ ଆମକୁ ଶକ୍ତି ଦିଅ। ସେ ବାକ୍ୟର ନିଗୂଢ଼ ମର୍ମକୁ ବୁଝିବା ନିମନ୍ତେ ତୁମେ ଆମକୁ ଜ୍ଞାନ ବିଶିଷ୍ଟ ଅନ୍ତଃକରଣ ଦାନ କର। ଆଉ ଏକ ସରଳ ବିଶ୍ୱାସର ହୃଦୟ ଦିଅ। ଏହି ସମସ୍ତ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଆଦି ପୁସ୍ତକ 22 ପର୍ବର ପ୍ରଥମ ପଦରୁ ଆରମ୍ଭ କରି 10 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଏହି ପର୍ବର ମୁଖ୍ୟ ଆଲୋଚନାର ପ୍ରସଙ୍ଗ ହେଉଛି ଇସାହାକଙ୍କୁ ବଳିଦାନ ରୂପେ ଉତ୍ସର୍ଗ କରିବା ନେଇ ଅବ୍ରାହମଙ୍କ ପ୍ରତି ଈଶ୍ୱରଙ୍କ ଆଦେଶ। ମାତ୍ର ଈଶ୍ୱର ତହିଁରୁ ଅବ୍ରାହମକୁ ନିବୃତ୍ତ କରନ୍ତି ଓ ତାହାଙ୍କର ପ୍ରତିଜ୍ଞାକୁ ପୂର୍ଣ୍ଣ ପ୍ରତିଷ୍ଠିତ କରାନ୍ତି ଓ ଏହାପରେ ଅବ୍ରାହମ ବେରସେବାକୁ ଫେରିଆସନ୍ତି। ଏହିସବୁ ବିଷୟ ଆମେ ଏହି 22 ପର୍ବରେ ଦେଖିବାକୁ ଯିବା। ଆସନ୍ତୁ ବର୍ତ୍ତମାନ ଆମର ଆଲୋଚନା ଉପରକୁ ଯିବା। ଗତ ଆଲୋଚନାରେ ଆମେ ଇସ୍ମାଏଲ କିପରି ଅବ୍ରାହମଙ୍କଠାରୁ ପୃଥକ ହେଲା ତାହା ଆମେ ଦେଖିଥିଲୁ ଓ ଇସାହାକଙ୍କର ଜନ୍ମ ଓ ଜୀବନ ସହିତ ଖ୍ରୀଷ୍ଟଙ୍କର ଜନ୍ମ ଓ ଜୀବନର କିପରି ସାମଞ୍ଜସ୍ୟ ଥିଲା ତାହା ଦେଖିଥିଲୁ। କିନ୍ତୁ ଆଜି ଆମେ ଦେଖିବା ଅବ୍ରାହମ କିପରି ଈଶ୍ୱରଙ୍କ ଆଦେଶାନୁସାରେ ଇସାହାକକୁ ବଳିଦାନ କରିବା ନିମନ୍ତେ ନେଇଯାଉଛନ୍ତି ଓ ଇସାହାକ କିପରି ତାଙ୍କ ପିତାଙ୍କର ବାଧ୍ୟ ହୋଇ ତାହାଙ୍କ ସହିତ ଯାଉଛନ୍ତି। ଏହା ଥିଲା ଅବ୍ରାହମଙ୍କ ପ୍ରତି ଶେଷ ଏବଂ ମହାନ ପରୀକ୍ଷା। ଏହି ପର୍ବରେ ଆମେ ଦେଖିବା ଯେ ଈଶ୍ୱର ସପ୍ତମ ଥର ବା ଶେଷ ଥର ପାଇଁ ଅବ୍ରାହମକୁ ଦର୍ଶନ ଦେଇଥିଲେ। ମାତ୍ର ଏହାପରେ ସେ ଆଉ ଅବ୍ରାହମକୁ ପରୀକ୍ଷା କରିନାହାନ୍ତି। ଏହି ପରୀକ୍ଷା ଅବ୍ରାହମଙ୍କର ବିଶ୍ୱାସର କର୍ମକୁ ପ୍ରକାଶ କରେ। ସେ ସେହି କର୍ମ ଦ୍ୱାରା ନିଜର ବିଶ୍ୱାସକୁ ପ୍ରମାଣିତ କଲେ। କିନ୍ତୁ ଆପଣ ଦେଖିବେ, ଈଶ୍ୱର ଯଦିଓ ଅବ୍ରାହମକୁ କହିଥିଲେ ତାଙ୍କର ପୁତ୍ର ଇସାହାକକୁ ତାହାଙ୍କ ଉଦ୍ଦେଶ୍ୟରେ ବଳିଦାନ ରୂପେ ଉତ୍ସର୍ଗ କରିବା ପାଇଁ, ମାତ୍ର ସେ ଅବ୍ରାହମକୁ ଶେଷରେ ତହିଁରୁ ନିବୃତ୍ତ କଲେ, କାରଣ ସେ ଅବ୍ରାହମଙ୍କର ବିଶ୍ୱାସକୁ ପରୀକ୍ଷା କରୁଥିଲେ। ତାଛଡ଼ା ସେ ମନୁଷ୍ୟଠାରୁ ମନୁଷ୍ୟ ବଳିଦାନ ଚାହିଁନଥିଲେ, କାରଣ ମନୁଷ୍ୟମାନଙ୍କ ମଧ୍ୟରେ କେହି ସେପରି ବଳିଦାନ ନିମନ୍ତେ ଯୋଗ୍ୟ ନଥିଲେ। କିନ୍ତୁ ଈଶ୍ୱରଙ୍କ ପୁତ୍ର ହିଁ କେବଳ ସେହି ବଳିଦାନ ନିମନ୍ତେ ଯୋଗ୍ୟ ଥିଲେ। ଈଶ୍ୱର ଏହି ବିଷୟ ପ୍ରକାଶ କରିବାର କାରଣ ହେଉଛି ସେ ଜଣାଇ ଦେବାକୁ ଚାହିଁଥିଲେ ମନୁଷ୍ୟର ଉଦ୍ଧାର ନିମନ୍ତେ ପବିତ୍ର ରକ୍ତର ପ୍ରୟୋଜନ ଅଛି। ମାତ୍ର ଏହି ପବିତ୍ର ରକ୍ତ ଇସାହାକଙ୍କର ନୁହେଁ, ମାତ୍ର ଯୀଶୁଖ୍ରୀଷ୍ଟଙ୍କର ପବିତ୍ର ରକ୍ତ ପାତିତ ହେବାକୁ ଅଛି, କାରଣ ସେ ହେଉଛନ୍ତି ଏକମାତ୍ର ପବିତ୍ର, ନିଷ୍ପାପୀ ଓ ନିଷ୍କଳଙ୍କ ମନୁଷ୍ୟ, ଯିଏକି ସେହି ପ୍ରାୟଶ୍ଚିତ ବଳି ସ୍ୱରୂପ ହେଲେ। କିନ୍ତୁ ଇସାହାକ ନୁହେଁ, କିନ୍ତୁ ଇସାହାକ ଖ୍ରୀଷ୍ଟଙ୍କ ନିଦର୍ଶନ ସ୍ୱରୂପ ଥିଲେ ଓ ଇସାହାକଙ୍କର ସ୍ଥାନରେ ଖ୍ରୀଷ୍ଟ ସେହି ପ୍ରାୟଶ୍ଚିତ ବଳି ସ୍ୱରୂପ ହେଲେ। କିନ୍ତୁ ଈଶ୍ୱର ଅବ୍ରାହମକୁ ଏପରି ପରୀକ୍ଷା ମଧ୍ୟ ଦେଇ କଢ଼ାଇ ନେବା ଦ୍ୱାରା ସେ ତାହାଙ୍କର ବିଶ୍ୱାସକୁ ପରୀକ୍ଷା କରିଥିଲେ ଓ ଅବ୍ରାହମ ମଧ୍ୟ ନିଜର ବିଶ୍ୱାସକୁ ପ୍ରମାଣିତ କରି ସେହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ସେ କର୍ମ ଦ୍ୱାରା ତାଙ୍କର ବିଶ୍ୱାସକୁ ମଧ୍ୟ ପ୍ରମାଣିତ କରିଥିଲେ, କାରଣ ପବିତ୍ର ବାଇବଲ କହେ, କର୍ମ ବିନା ବିଶ୍ୱାସ ମୃତ ଓ ବିଶ୍ୱାସ ବିନା କର୍ମ ମୃତ। ଆଦି ପୁସ୍ତକ 15 ପର୍ବରେ ଆମେ ଦେଖିଥିଲୁ ଅବ୍ରାହମ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହୋଇଥିଲେ। ମାତ୍ର ଏହି 22 ପର୍ବରେ ଆମେ ଦେଖୁ ଯେ ସେହି ବିଶ୍ୱାସକୁ କର୍ମରେ ପ୍ରତିଫଳିତ କରିବା ଦ୍ୱାରା ସେ ସେହି ଧାର୍ମିକତାକୁ ପ୍ରମାଣିତ କଲେ। କିନ୍ତୁ ଏହା ବ୍ୟବସ୍ଥାର କ୍ରିୟାକର୍ମ ହେତୁ ନୁହେଁ, ମାତ୍ର ବିଶ୍ୱାସର କ୍ରିୟାକର୍ମ ହେତୁ ସେ ଧାର୍ମିକ ଗଣିତ ହେଲେ। ପ୍ରକୃତରେ ଦେଖିବାକୁ ଗଲେ ଅବ୍ରାହମ ଇସାହାକଙ୍କୁ ବେଦୀ ଉପରେ ବଳି ରୂପେ ଉତ୍ସର୍ଗ କରିନଥିଲେ, ମାତ୍ର ସେ ତାହା କରିବା ନିମନ୍ତେ ଇଚ୍ଛୁକ ଥିଲେ। ସେ ଈଶ୍ୱରଙ୍କର ବାଧ୍ୟ ହୋଇଥିଲେ। ତାହା ହିଁ ହେଉଛି ବିଶ୍ୱାସର କାର୍ଯ୍ୟ। ସେଥିପାଇଁ ପ୍ରେରିତ ପାଉଲ ଆଦି ପୁସ୍ତକର 15 ପର୍ବକୁ ଦୃଷ୍ଟି ଆଗରେ ରଖି ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେବା ବିଷୟକୁ ପ୍ରକାଶ କରିବା ସ୍ଥଳେ ଯାକୁବ ଏହି 22 ପର୍ବକୁ ଦୃଷ୍ଟି ଆଗରେ ରଖି ବିଶ୍ୱାସର କାର୍ଯ୍ୟ ଦ୍ୱାରା ଧାର୍ମିକ ଗଣିତ ହେବା ବିଷୟକୁ ଉପସ୍ଥାପିତ କରନ୍ତି। ମାତ୍ର ଉଭୟ ପାଉଲ ଓ ଯାକୁବ ବିଶ୍ୱାସ ଉପରେ ଗୁରୁତ୍ୱ ଆରୋପ କରନ୍ତି। ତେଣୁ ଏ କ୍ଷେତ୍ରରେ ଉଭୟ ଠିକ୍, କାରଣ ଉଭୟ ବିଶ୍ୱାସ ଉପରେ ହିଁ ଗୁରୁତ୍ୱ ଆରୋପ କରନ୍ତି। ପ୍ରଥମଟି ହେଲା
ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେବା, ଯାହାକି ଆଦି ପୁସ୍ତକ 15 ପର୍ବରେ ଅବ୍ରାହମଙ୍କ ବିଷୟ ନେଇ ଉଲ୍ଲେଖ କରାଯାଏ, ଓ ଦ୍ୱିତୀୟଟି ବିଶ୍ୱାସର କାର୍ଯ୍ୟ ଦ୍ୱାରା ଧାର୍ମିକ ଗଣିତ ହେବା, ଯାହାକି ଏହି ଆଦି ପୁସ୍ତକ 22 ପର୍ବରେ ଅବ୍ରାହମଙ୍କ ବିଷୟ ନେଇ ଉଲ୍ଲେଖ କରାଯାଏ। ତେଣୁ ବିଶ୍ୱାସ ଓ କର୍ମ ଏହି ଦୁଇଟି ଓତପ୍ରୋତ ଭାବେ ଜଡ଼ିତ। ଅର୍ଥାତ୍ ଅନ୍ୟ ଅର୍ଥରେ କହିବାକୁ ଗଲେ ବିଶ୍ୱାସ ଓ ବାଧ୍ୟତା ଧାର୍ମିକତାର ମୂଳ ମନ୍ତ୍ର। ଆସନ୍ତୁ ବର୍ତ୍ତମାନ ଦେଖିବା ଅବ୍ରାହମ କିପରି ବିଶ୍ୱାସର କାର୍ଯ୍ୟ ଦ୍ୱାରା ଧାର୍ମିକତାକୁ ପ୍ରମାଣିତ କଲେ। ଦେଖନ୍ତୁ 22 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ଏହି ସମସ୍ତ ଘଟଣା ଉତ୍ତାରେ ପରମେଶ୍ୱର ଅବ୍ରାହମଙ୍କର ପରୀକ୍ଷା ନିମନ୍ତେ କହିଲେ, ହେ ଅବ୍ରାହମ। ତହିଁରେ ସେ ଉତ୍ତର କଲେ, ଦେଖନ୍ତୁ ମୁଁ ଏଠାରେ ଅଛି। ଏହି ଅଂଶରେ ଆମେ ଅବ୍ରାହମଙ୍କର ବିଶ୍ୱାସର ପରୀକ୍ଷା ବିଷୟ ନେଇ ଦେଖୁଅଛୁ। କାରଣ ଯାକୁବ ତାହାଙ୍କ ପତ୍ରରେ ପରିଷ୍କାର ଭାବେ ଉଲ୍ଲେଖ କରନ୍ତି ଯେ ଈଶ୍ୱର କାହାକୁ ମନ୍ଦରେ ପରୀକ୍ଷା କରନ୍ତି ନାହିଁ। ତେଣୁ ଏଥିରୁ ଆମେ ଜାଣିବାକୁ ପାରୁଛୁ ଯେ ସେ ମନ୍ଦରେ ପରୀକ୍ଷା କରନ୍ତି ନାହିଁ, କିନ୍ତୁ ସେ ମନୁଷ୍ୟକୁ ମନ୍ଦରୁ ରକ୍ଷା କରିବା ନିମନ୍ତେ ପରୀକ୍ଷା କରନ୍ତି। ଏଠାରେ ସେ ଅବ୍ରାହମଙ୍କର ବିଶ୍ୱାସର ଏକ ପରୀକ୍ଷା ନେଉଛନ୍ତି। କାରଣ ଈଶ୍ୱର ଯେତେବେଳେ ତାଙ୍କର ଲୋକମାନଙ୍କର ପରୀକ୍ଷା ନିଅନ୍ତି, ସେତେବେଳେ ସେ ସେମାନଙ୍କର ବିଶ୍ୱାସର ପରୀକ୍ଷା କରନ୍ତି। ତେଣୁ ସେ ଅବ୍ରାହମକୁ ଏକ ମହାପରୀକ୍ଷାରେ ପକାଇଛନ୍ତି। ମୁଁ ଜାଣିବାରେ ଏହି ପରୀକ୍ଷା ଅବ୍ରାହମଙ୍କ ନିମନ୍ତେ ଏକ ମହାନ ପରୀକ୍ଷା ଥିଲା। ତେବେ ସେହି ପରୀକ୍ଷାଟି ଏହିପରି ଥିଲା। ଦେଖନ୍ତୁ 2 ପଦରେ ଏହିପରି ଲେଖା ଅଛି, ତେତେବେଳେ ସେ କହିଲେ, ତୁମ୍ଭେ ଏବେ ଆପଣା ପୁତ୍ରକୁ, ତୁମ୍ଭର ଅଦ୍ୱିତୀୟ ପୁତ୍ରକୁ, ଅର୍ଥାତ୍ ତୁମ୍ଭେ ଯାହାକୁ ସ୍ନେହ କର, ସେହି ଇସାହାକକୁ ଘେନି ମୋରିଆ ଦେଶକୁ ଯାଅ। ପୁଣି ଆମ୍ଭେ ସେହି ଦେଶରେ ଯେଉଁ ପର୍ବତ କହିବା, ସେହି ପର୍ବତ ଉପରେ ତାହାକୁ ହୋମାର୍ଥେ ବଳିଦାନ କର। ଆପଣ ଲକ୍ଷ୍ୟ କରନ୍ତୁ, ଅବ୍ରାହମଙ୍କ ନିମନ୍ତେ ଏହା କେତେ ବଡ଼ ମହାନ ପରୀକ୍ଷା ନ ଥିଲା। ଯେଉଁ ପୁତ୍ରକୁ ସେ ଦୀର୍ଘଦିନ ବିଶ୍ୱାସର ସହିତ ଅପେକ୍ଷା କରିବା ପରେ ପାଇଛନ୍ତି, ସେହି ପୁତ୍ରକୁ ପୁନର୍ବାର ଈଶ୍ୱର ବଳିଦାନ ନିମନ୍ତେ ମାଗୁଛନ୍ତି। ଚିନ୍ତା କରନ୍ତୁ, ଆପଣ ଜଣେ ପିତା ସ୍ୱରୂପେ ଯଦି ଅବ୍ରାହମଙ୍କ ସ୍ଥାନରେ ଥାନ୍ତେ, ତାହେଲେ ଆପଣ କ'ଣ ଭାବିଥାନ୍ତେ? ମୁଁ ଭାବୁଛି ଆପଣ ନିଶ୍ଚୟ ଦୁଃଖରେ ଭାଙ୍ଗି ପଡ଼ିଥାନ୍ତେ ଓ ପ୍ରଭୁଙ୍କୁ ଅନେକ ପ୍ରଶ୍ନ ମଧ୍ୟ କରିଥାନ୍ତେ। ମୁଁ ମଧ୍ୟ ଯଦି ସେପରି ପରିସ୍ଥିତିରେ ଥାନ୍ତି, ତାହେଲେ ମୁଁ ମଧ୍ୟ ସେହିପରି ପ୍ରଶ୍ନ କରିଥାନ୍ତି, କ'ଣ ପ୍ରଭୁ, ଆପଣ ମୋର ଏହି ବୃଦ୍ଧ ବୟସରେ ଏକ ପୁତ୍ର ସନ୍ତାନ ଦେଲେ ଓ ତାହାକୁ ପୁନର୍ବାର ବଳିଦାନ ନିମନ୍ତେ ମାଗୁଛନ୍ତି? ନାହିଁ ପ୍ରଭୁ, ଆପଣ ଆଉ କିଛି ମାଗନ୍ତୁ ପଛକେ, ମାତ୍ର ମୋର ଏହି ଏକମାତ୍ର ପୁତ୍ରକୁ ମାଗନ୍ତୁ ନାହିଁ। କିନ୍ତୁ ଦେଖନ୍ତୁ, ଅବ୍ରାହମ କୌଣସି ପ୍ରତ୍ୟୁତ୍ତର କରିନାହାନ୍ତି। ମାତ୍ର ସେ ଈଶ୍ୱରଙ୍କର ଆଦେଶ ପାଳନ କରିବାକୁ ବିଶ୍ୱାସର ସହିତ ନିଜର ସ୍ୱୀକୃତି ପ୍ରଦାନ କରିଛନ୍ତି। କିନ୍ତୁ ଏଠାରେ ଆମେ ଇସାହାକଙ୍କର ଘଟଣା ସହିତ ଖ୍ରୀଷ୍ଟଙ୍କ ଜୀବନର କେତେକ ଘଟଣା ଖାପ ଖାଉଥିବା ଦେଖୁଅଛୁ। 23 ପର୍ବର ପ୍ରଥମ ପଦରେ ଆମେ ଦେଖିବାକୁ ପାରିବା ଯେ ସାରାଙ୍କୁ ଯେତେବେଳେ 127 ବର୍ଷ ହୋଇଥିଲା, ସେତେବେଳେ ସେ ମଲେ। ଯଦି ଆମେ ଏହି 22 ପର୍ବ ସହିତ 23 ପର୍ବକୁ ମିଳାଇବା, ତାହେଲେ ଆମେ ଦେଖିବାକୁ ପାରିବା ଯେ ଇସାହାକ ଏକ ଛୋଟ ପିଲା ନଥିଲେ। କାରଣ ସାରାଙ୍କୁ ଯେତେବେଳେ 90 ବର୍ଷ ବୟସ ହୋଇଥିଲା, ସେତେବେଳେ ଇସାହାକ ଜନ୍ମ ହେଲେ ଓ 127 ବର୍ଷ ବୟସରେ ସାରା ମୃତ୍ୟୁବରଣ କଲେ। ତାହେଲେ କେତେ ବର୍ଷର ବ୍ୟବଧାନ ରହିଲା? 37 ବର୍ଷର ବ୍ୟବଧାନ ରହିଲା। କିନ୍ତୁ ଯେହେତୁ ଏହି 22 ପର୍ବରେ ତାହାକୁ ତାହାର ପିତା ବାଳକ ବୋଲି ସମ୍ବୋଧନ କରିଅଛନ୍ତି, ତେଣୁ ସେ ନିଶ୍ଚୟ 30 କିମ୍ବା 33 ବର୍ଷର ହୋଇଥିବେ। ତେବେ ଏଠାରେ ଏହି 22 ପର୍ବର 2 ପଦରେ ଦେଖନ୍ତୁ ଲେଖା ଅଛି, ଆପଣା ପୁତ୍ରକୁ, ଆପଣାର ଅଦ୍ୱିତୀୟ ପୁତ୍ରକୁ ଓ ତୁମ୍ଭେ ଯାହାକୁ ସ୍ନେହ କର, ସେହି ଇସାହାକକୁ ଘେନି ମୋରିଆ ଦେଶକୁ ଯାଅ। ଏହି ବିଷୟ ସହିତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସାମଞ୍ଜସ୍ୟ ଥିବାର ଆମେ ଲକ୍ଷ୍ୟ କରୁଅଛୁ। ଲେଖାଯାଏ, ତୁମ୍ଭେ ଏବେ ଆପଣା ପୁତ୍ରକୁ, ଅର୍ଥାତ୍ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ତ୍ରିବିଧ ଈଶ୍ୱରଙ୍କ ମଧ୍ୟରେ ପୁତ୍ର ଭାବରେ ସ୍ଥାନ ଦିଆଯାଏ। ଏହାପରେ ଲେଖାଯାଏ, ତୁମ୍ଭର ଅଦ୍ୱିତୀୟ ପୁତ୍ରକୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଈଶ୍ୱରଙ୍କ ଅଦ୍ୱିତୀୟ ପୁତ୍ର ବୋଲି କୁହାଯାଏ। ଏହାପରେ ଲେଖାଯାଏ, ତୁମ୍ଭେ ଯାହାକୁ ସ୍ନେହ କର, ସେହି ଇସାହାକକୁ। ପ୍ରଭୁ ଯୀଶୁ କହନ୍ତି, ପିତା ମୋତେ ପ୍ରେମ କରନ୍ତି। ଏହାପରେ ଲେଖାଯାଏ, ଘେନି ମୋରିଆ ଦେଶକୁ ଯାଅ। ଅନେକ ବିଶ୍ୱାସ କରନ୍ତି ଯେ ସେହି ମୋରିଆ ଦେଶର ସେହି ନିର୍ଦ୍ଦିଷ୍ଟ ଅଞ୍ଚଳରେ ଶହ ଶହ ବର୍ଷ ପରେ ମନ୍ଦିର ନିର୍ମାଣ କରାଯାଇଥିଲା ଓ ସେହି ସ୍ଥାନରେ ପ୍ରଭୁ ଯୀଶୁଖ୍ରୀଷ୍ଟ ବଳୀକୃତ ହୋଇଥିଲେ। କାରଣ ସେ ସେହି ଜେରୁସାଲେମ ନଗରର ପ୍ରାଚୀର ବାହାରେ କୃଷାର୍ପିତ ହୋଇଥିଲେ, ଅର୍ଥାତ୍ ସେ ସେହି ଅଞ୍ଚଳରେ ମୃତ୍ୟୁବରଣ କରିଥିଲେ।
ସେ ସେହି ପର୍ବତ ଉପରେ ମୃତ୍ୟୁବରଣ କରିଥିଲେ, ଯେଉଁ ପର୍ବତ ଉପରେ କି ଅବ୍ରାହମ୍ ଇସାହାକକୁ ହୋମବଳି ନିମନ୍ତେ ଉତ୍ସର୍ଗ କରିବାକୁ ଯାଉଥିଲେ। ଆଉ ସେହି ହୋମବଳି ଖ୍ରୀଷ୍ଟଙ୍କ ବ୍ୟକ୍ତିତ୍ୱକୁ ପ୍ରକାଶ କରେ, କାରଣ ହୋମବଳି ଈଶ୍ୱରଙ୍କର ସନ୍ତୋଷଜନକ ଥିଲା, ଅର୍ଥାତ୍ ତୁଷ୍ଟିଜନକ ଥିଲା। ତେଣୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଈଶ୍ୱରଙ୍କର ସନ୍ତୋଷ ଭାଜନ ହୋଇଥିବାରୁ ଏହି ହୋମବଳି ତାହାଙ୍କ ବ୍ୟକ୍ତିତ୍ୱର ନିଦର୍ଶନ। କାରଣ ଈଶ୍ୱର ନିଜେ କହନ୍ତି, ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କଠାରେ ଆମ୍ଭର ପରମ ସନ୍ତୋଷ। ତେବେ ସେ ଯାହା ହେଉନା କାହିଁକି, ଅବ୍ରାହମ୍ କୌଣସି ପ୍ରଶ୍ନ ନ କରି ବାଧ୍ୟ ହୋଇ ଈଶ୍ୱରଙ୍କ ଆଦେଶାନୁସାରେ ଇସାହାକଙ୍କୁ ଧରି ସେହି ମୋରିଆ ଦେଶ ଆଡ଼କୁ ଅଗ୍ରସର ହେଉଛନ୍ତି। କାରଣ ସେ ବିଶ୍ୱାସ କରିଥିଲେ ଯେ ଯଦି ସେ ଈଶ୍ୱରଙ୍କ ବାକ୍ୟରେ ବିଶ୍ୱାସ କରି ତାହା କରନ୍ତି, ତାହେଲେ ଈଶ୍ୱର ଇସାହାକଙ୍କୁ ମୃତ୍ୟୁରୁ ଉଠାଇବେ। କାରଣ ସେ ପ୍ରତିଜ୍ଞାରେ ବିଶ୍ୱସ୍ତ ପରମେଶ୍ୱର। ଏହାର ପ୍ରମାଣ ସ୍ୱରୂପ ଦେଖନ୍ତୁ, ଏବ୍ରୀ 11 ପର୍ବର 17 ପଦରୁ 19 ପଦ ମଧ୍ୟରେ ଏହିପରି ଲେଖା ଅଛି, ବିଶ୍ୱାସ ଦ୍ୱାରା ଅବ୍ରାହମ୍ ପରୀକ୍ଷିତ ହୋଇ ଇସାହାକଙ୍କୁ ଉତ୍ସର୍ଗ କଲେ। ହଁ, ଯେଉଁ ବ୍ୟକ୍ତି ପ୍ରତିଜ୍ଞା ସମୂହ ପ୍ରାପ୍ତ ହୋଇଥିଲେ, ଯାହାଙ୍କୁ କୁହାଯାଇଥିଲା ଯେ ଇସାହାକଠାରୁ ତୁମ୍ଭର ବଂଶ ଖ୍ୟାତ ହେବ, ସେହି ବ୍ୟକ୍ତି ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଉତ୍ସର୍ଗ କରିବାକୁ ଯାଉଥିଲେ। କାରଣ ଈଶ୍ୱର ଯେ ମୃତମାନଙ୍କ ମଧ୍ୟରୁ ସୁଦ୍ଧା ଉତ୍ଥାପନ କରିବାକୁ ସମର୍ଥ, ଏହା ସେ ମନେ କରିଥିଲେ, ଆଉ ସେ ମଧ୍ୟ ତାଙ୍କୁ ଦୃଷ୍ଟାନ୍ତ ଭାବେ ମୃତ୍ୟୁରୁ ଫେରି ପାଇଲେ। ଦେଖନ୍ତୁ, ଏହାପରେ 22 ପର୍ବର 3 ଓ 4 ପଦରେ ଏହିପରି ଲେଖା ଅଛି, ତହିଁରେ ଅବ୍ରାହମ୍ ପ୍ରଭାତରେ ଉଠି ଗଧ ସଜାଇ 2 ଜଣ ଦାସ ଓ ଆପଣା ପୁତ୍ର ଇସାହାକକୁ ସଙ୍ଗରେ ନେଲେ, ଆଉ ହୋମ ନିମନ୍ତେ କାଠ କାଟି ପରମେଶ୍ୱରଙ୍କ ନିର୍ଦ୍ଦିଷ୍ଟ ସ୍ଥାନକୁ ଯାତ୍ରା କଲେ। ଅନନ୍ତର ତୃତୀୟ ଦିନରେ ଅବ୍ରାହମ୍ ଅନାଇ ଦୂରରୁ ସେହି ସ୍ଥାନ ଦେଖିଲେ। ଆପଣ ଦେଖନ୍ତୁ, ସେହି ସ୍ଥାନରେ ପହଞ୍ଚିବା ନିମନ୍ତେ ଅବ୍ରାହମ୍କୁ 3 ଦିନ ଲାଗିଥିଲା। କିନ୍ତୁ ଆପଣ ମନେ ରଖନ୍ତୁ ଯେ ଏହି ତୃତୀୟ ଦିନରେ ଅବ୍ରାହମ୍ ଇସାହାକଙ୍କୁ ମୃତ୍ୟୁରୁ ଫେରି ପାଇଲେ, କାରଣ ସେ ସେହିପରି ଭାବରେ ସେହି ସ୍ଥାନ ପ୍ରତି ଦୃଷ୍ଟି କରିଥିଲେ। ଇସାହାକଙ୍କୁ ସେ ତୃତୀୟ ଦିନରେ ଫେରି ପାଇଲେ। ବାସ୍ତବରେ ଏହା ଏକ ଚମତ୍କାର ବିଷୟ। ତେବେ 22 ପର୍ବର 5 ପଦରେ ଦେଖନ୍ତୁ, ଏହିପରି ଲେଖା ଅଛି, ତେତେବେଳେ ଅବ୍ରାହମ୍ ସେହି ଦାସମାନଙ୍କୁ କହିଲେ, ତୁମ୍ଭେମାନେ ଏହି ସ୍ଥାନରେ ଗଧ ସହିତ ଥାଅ, ମୁଁ ଓ ବାଳକ ଦୁହେଁ ସେ ସ୍ଥାନକୁ ଯାଇ ଆରାଧନା କରି ପଛେ ତୁମମାନଙ୍କ ନିକଟକୁ ଫେରିଆସିବା। ଲକ୍ଷ୍ୟ କରିବେ, ଏଠାରେ ବର୍ତ୍ତମାନ ପିତା ଓ ପୁତ୍ର ମଧ୍ୟରେ କାର୍ଯ୍ୟ ସମ୍ପାଦିତ ହେବାକୁ ଯାଉଛି। ଅବ୍ରାହମ୍ ଇସାହାକକୁ ହୋମବଳି ନିମନ୍ତେ ଉତ୍ସର୍ଗ କରିବାକୁ ନେଇଯାଉଛନ୍ତି। ଠିକ୍ ସେହିପରି ଭାବେ ସେହି କୃଷ ଉପରେ ପିତା ଈଶ୍ୱର ଓ ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧ୍ୟରେ କାର୍ଯ୍ୟ ସମ୍ପାଦିତ ହୋଇଥିଲା। ମନୁଷ୍ୟମାନେ ବାହାରେ ଥିଲେ, ମାତ୍ର ସେହି କୃଷର କାର୍ଯ୍ୟ ସମ୍ପାଦନରେ କୌଣସି ଭାଗ ନେଇ ନଥିଲେ। ଏହା କେବଳ ପିତା ଈଶ୍ୱର ଓ ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧ୍ୟରେ ସମ୍ପାଦିତ ହୋଇଥିଲା। ଯେହେତୁ ପିତା ଈଶ୍ୱର ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆମମାନଙ୍କର ପାପ ନିମନ୍ତେ ପ୍ରାୟଶ୍ଚିତ ବଳି ସ୍ୱରୂପ କରି ଏହି ଜଗତକୁ ପଠାଇଲେ, ଯେପରି ଆମେ ପାପରୁ ଉଦ୍ଧାର ପାଇ ଅନନ୍ତ ଜୀବନର ଅଧିକାରୀ ହେଉ। ଏହାପରେ 22 ପର୍ବର 6 ପଦରେ ଦେଖନ୍ତୁ, ଲେଖା ଅଛି, ତହୁଁ ଅବ୍ରାହମ୍ ଯଜ୍ଞ କାଷ୍ଠ ଘେନି ଆପଣା ପୁତ୍ର ଇସାହାକର ସ୍କନ୍ଧରେ ଦେଇ ନିଜ ହସ୍ତରେ ଅଗ୍ନି ଓ ଛୁରିକା ଘେନିଲେ, ପୁଣି ଦୁହେଁ ଏକତ୍ର ଚାଲିଗଲେ। ଏହି ଅଂଶରେ ଆପଣ ଦେଖିବେ, ଅବ୍ରାହମ୍ ଯଜ୍ଞ କାଷ୍ଠ ନେଇ ଇସାହାକର ସ୍କନ୍ଧରେ ଅର୍ଥାତ୍ କାନ୍ଧରେ ଲଦି ଦେଉଛନ୍ତି, ଯେପରି ଇସାହାକ ତାହା ବହନ କରେ। ଆଉ ଠିକ୍ ସେହିପରି ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କର ନିଜ କୃଷ ବହନ କଲେ। ଏଠାରେ ସେହି ଅଗ୍ନି ବିଚାରକୁ ଦର୍ଶାଏ ଓ ଛୁରୀ ବିଚାର ଓ ବଳିଦାନର ସମ୍ପାଦନାକୁ ଦର୍ଶାଏ। ଏହାପରେ 7 ଓ 8 ପଦରେ ଏହିପରି ଲେଖା ଅଛି, ଆଉ ଇସାହାକ ଆପଣା ପିତା ଅବ୍ରାହମ୍କୁ ଡାକି କହିଲା, ହେ ମୋର ପିତ। ତହିଁରେ ସେ ଉତ୍ତର କଲେ, ପୁତ୍ର, ଦେଖ ମୁଁ ଏଠାରେ। ତେତେବେଳେ ସେ ପଚାରିଲା, ଏଇ ଦେଖ ଅଗ୍ନି ଓ କାଷ୍ଠ, ମାତ୍ର ହୋମ ନିମନ୍ତେ ମେଣ୍ଢାଛୁଆ କାହିଁ? ତହିଁରେ ଅବ୍ରାହମ୍ କହିଲେ, ପୁତ୍ର, ପରମେଶ୍ୱର ଆପେ ହୋମ ପାଇଁ ମେଣ୍ଢାଛୁଆ ଯୋଗାଇବେ। ତହୁଁ ଦୁହେଁ ଏକତ୍ର ଚାଲିଗଲେ। ଏହି ଅଂଶରେ ଆପଣ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଲକ୍ଷ୍ୟ କରିବେ। ଦେଖନ୍ତୁ, ଏଠାରେ ଅବ୍ରାହମ୍ କହନ୍ତି, ପରମେଶ୍ୱର ଆପେ ହୋମ ପାଇଁ ମେଣ୍ଢାଛୁଆ ଯୋଗାଇବେ। ମାତ୍ର ଆପଣ ଏହାପରେ 13 ପଦରେ ଦେଖିବେ ଯେ ପରମେଶ୍ୱର ମେଣ୍ଢାଛୁଆ ପରିବର୍ତ୍ତେ ବଧଶୃଙ୍ଗ ଏକ ମେଷ ଯୋଗାଇଲେ। ତେଣୁ ଏଠାରେ ଆମେ ଏକ ଭିନ୍ନତା ଦେଖୁଅଛୁ। ତେବେ ଏପରି ହେବାର କାରଣ କ'ଣ? ଅବ୍ରାହମ୍ କ'ଣ ଏପରି କହିବାଟା ଭୁଲ? ନୁହେଁ। ଏଠାରେ ଅବ୍ରାହମ୍
ଭାବବାଣୀ ସ୍ୱରୂପେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପ୍ରକାଶ କରିଥିଲେ, କାରଣ ସେ ହେଉଛନ୍ତି ମେଷ ଶାବକ। ଆଉ ସେହି ମେଷ ଶାବକ ସେ ପର୍ଯ୍ୟନ୍ତ ପ୍ରକାଶିତ ହୋଇନଥିଲେ ଯେ ପର୍ଯ୍ୟନ୍ତ ବାପ୍ତିଜକ ଯୋହନ ତାହାଙ୍କୁ ମେଷ ଶାବକ ରୂପେ ପରିଚିତ କରାଇ ନଥିଲେ। ତେଣୁ ନୂତନ ନିୟମରେ ଆମେ ସେହି ମେଷ ଶାବକଙ୍କୁ ଦେଖୁ, ଯାହାଙ୍କ ବିଷୟ ନେଇ ବାପ୍ତିଜକ ଯୋହନ କହନ୍ତି, ଏହି ଦେଖ ଈଶ୍ୱରଙ୍କ ମେଷ ଶାବକ, ଯେ ଜଗତର ପାପ ବହି ନେଇଯାଆନ୍ତି। କାରଣ ଈଶ୍ୱର ନିଜେ ସେହି ମେଷ ଶାବକଙ୍କୁ ପ୍ରେରଣ କରିବାକୁ ଥିଲା, ଯାହାକି ଅବ୍ରାହମ ଏ ସ୍ଥାନରେ ଭାବବାଣୀ ଆକାରରେ ପ୍ରକାଶ କରିଥିଲେ। କିନ୍ତୁ ଏଠାରେ ଆପଣ ଈଶ୍ୱରଙ୍କର ସେହି ଅଲୌକିକ ଶକ୍ତିର କାର୍ଯ୍ୟକୁ ଦେଖିପାରୁଥିବେ। କାରଣ ଈଶ୍ୱର ଅବ୍ରାହମଙ୍କର ବିଶ୍ୱାସ ଅନୁଯାୟୀ ତାହାଙ୍କୁ ଏକ ବଧଶୃଙ୍ଗ ମେଷ ଯୋଗାଉଛନ୍ତି, ଯାହାକି ଆମେ 13 ପଦରେ ଦେଖିବାକୁ ପାରିବା। କିନ୍ତୁ ଏହା ପୂର୍ବରୁ ଅବ୍ରାହମ କ'ଣ କରୁଛନ୍ତି ଆସନ୍ତୁ ଲକ୍ଷ୍ୟ କରିବା। ଦେଖନ୍ତୁ 9 ଓ 10 ପଦରେ ଏହିପରି ଲେଖା ଅଛି, ଆଉ ପରମେଶ୍ୱରଙ୍କ ନିରୂପିତ ସ୍ଥାନରେ ଉପସ୍ଥିତ ହୁଅନ୍ତେ ଅବ୍ରାହମ ସେଠାରେ ଏକ ଯଜ୍ଞବେଦୀ ନିର୍ମାଣ କରି ତହିଁ ଉପରେ କାଠ ସଜାଡ଼ି ଆପଣା ପୁତ୍ର ଇସାହାକକୁ ବାନ୍ଧି ବେଦୀର କାଠ ଉପରେ ଶୁଆଇଲେ। ଅନନ୍ତର ଅବ୍ରାହମ ହସ୍ତ ବିସ୍ତାରି ପୁତ୍ରକୁ ବଧିବା ନିମନ୍ତେ ଛୁରିକା ଧରିଲେ। ଆପଣ ଦେଖନ୍ତୁ, ଇସାହାକ କିଛି ସାନ ପିଲା ନଥିଲେ, ସେ ସେହି ସମୟକୁ ଯୁବକରେ ପରିଣତ ହୋଇଥିଲେ। ମୁଁ ଭାବୁନାହିଁ ଯେ ଯଦି ଇସାହାକ ରାଜି ହୋଇନଥାନ୍ତେ, ତାହେଲେ ଅବ୍ରାହମ ତାହାଙ୍କୁ ବାନ୍ଧି ସେହି ବେଦୀର କାଷ୍ଠ ଉପରେ ଶୁଆଇ ପାରିଥାନ୍ତେ। ମାତ୍ର ଯାହା ଜଣାଯାଏ, ଇସାହାକ ଆପଣା ପିତାଙ୍କର ଇଚ୍ଛା ଅନୁଯାୟୀ ନିଜକୁ ତାହାଙ୍କ ହସ୍ତରେ ସମର୍ପଣ କଲେ। ସେ ପିତାଙ୍କର ବଶୀଭୂତ ହୋଇ ପିତାଙ୍କର ଇଚ୍ଛାକୁ ସଫଳ କରିବାକୁ ଚାହିଁଲେ। ଆଉ ଠିକ୍ ସେହିପରି ପ୍ରଭୁ ଯୀଶୁଖ୍ରୀଷ୍ଟ ସେହି କ୍ରୁଶୀୟ ମୃତ୍ୟୁକୁ ବରଣ କରିବାକୁ ଯିବା ସମୟରେ ଏହି କଥା କହିଲେ, ମୋହର ଇଚ୍ଛା ନୁହେଁ, ମାତ୍ର ତୁମ୍ଭର ଇଚ୍ଛା ସଫଳ ହେଉ। ସେହି ପ୍ରଭୁ ଯୀଶୁଖ୍ରୀଷ୍ଟ ପିତା ଈଶ୍ୱରଙ୍କର ଅଭିମତକୁ ସଫଳ କରିବା ନିମନ୍ତେ ସେହି କ୍ରୁଶରେ ଆପଣାକୁ ସମର୍ପଣ କଲେ, ଯେପରି ଆପଣ ଓ ମୁଁ ପାପରୁ ଉଦ୍ଧାର ପାଇ ସେହି ଅନନ୍ତ ଜୀବନର ଅଧିକାରୀ ହେଉ। ତେବେ ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି ଯେ ଅବ୍ରାହମଙ୍କର ବିଶ୍ୱାସର ଦୃଢ଼ତା। ସେ ନିଜର ପୁତ୍ର ଉପରେ ଛୁରିକା ଧରି ହସ୍ତ ଉଠାଇଛନ୍ତି ପୁତ୍ରକୁ ବଧିବା ନିମନ୍ତେ। ବାସ୍ତବରେ ଅବ୍ରାହମଙ୍କର ହୃଦୟକୁ ମାନିବାକୁ ହେବ। ଏଥିରୁ ଈଶ୍ୱରଙ୍କ ପ୍ରତି ତାଙ୍କର ଗଭୀର ପ୍ରେମ ମଧ୍ୟ ପ୍ରକାଶିତ ହୁଏ। ତା ନ ହେଲେ ସେ ନିଜର ସନ୍ତାନ ଉପରେ କେବେ ହେଲେ ଛୁରିକା ଉଠାଇ ପାରିନଥାନ୍ତେ। ଏହା ସହଜ ବିଷୟ ନୁହେଁ। ମାତ୍ର ସେ ବିଶ୍ୱାସ କରିଥିଲେ ଯେ ଇସାହାକଠାରୁ ତାହାଙ୍କର ବଂଶ ବିଖ୍ୟାତ ହେବେ, କାରଣ ଈଶ୍ୱର ତାହା ପ୍ରତିଜ୍ଞା କରି କହିଥିଲେ। ତେଣୁକରି ସେ ବିଶ୍ୱାସ କରିଥିଲେ ଈଶ୍ୱର ଇସାହାକକୁ ମୃତ୍ୟୁରୁ ପୁନରୁତ୍ଥିତ କରାଇ ତାହାଙ୍କର ପ୍ରତିଜ୍ଞାକୁ ସଫଳ କରିବେ, ଯାହାକି ଏବ୍ରୀ 11 ପର୍ବର 19 ପଦ ତହିଁର ପ୍ରମାଣ ଦିଏ। ଆଉ ସେ ମଧ୍ୟ ନିଜର ପୁତ୍ରକୁ ମୃତ୍ୟୁରୁ ଫେରି ପାଇଲେ। କିନ୍ତୁ ଆପଣ କ'ଣ ଭାବୁଛନ୍ତି ଈଶ୍ୱର କେବେ ହେଲେ ତାହା ଘଟିବାକୁ ସୁଯୋଗ ଦେଇଥାନ୍ତେ? କେବେ ନୁହେଁ, କାରଣ ସେ ମନୁଷ୍ୟମାନଙ୍କଠାରୁ ନରବଳି ଚାହାନ୍ତି ନାହିଁ, କାରଣ ତାହା ନରହତ୍ୟା ସହିତ ସମାନ। ତାଛଡ଼ା ଏପରି କୌଣସି ବ୍ୟକ୍ତି ନାହିଁ ଯେ କି ଖ୍ରୀଷ୍ଟଙ୍କ ସ୍ଥାନରେ ଛିଡ଼ା ହୋଇପାରେ। ତେଣୁକରି ଈଶ୍ୱର କେବେ ହେଲେ ତାହା ଆଶା କରିନଥିଲେ ଯେ ଅବ୍ରାହମ ଇସାହାକକୁ ହୋମବଳି ରୂପେ ଉତ୍ସର୍ଗ କରୁ। ମାତ୍ର ସେ ଅବ୍ରାହମଙ୍କ ବିଶ୍ୱାସର ପରୀକ୍ଷା କରିଥିଲେ, ଆଉ ଅବ୍ରାହମ ମଧ୍ୟ ସେହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଗଲେ। କିନ୍ତୁ ଏହି ସମସ୍ତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜୀବନ ଓ ସେହି କ୍ରୁଶୀୟ ମୃତ୍ୟୁର ନିଦର୍ଶନ ସ୍ୱରୂପ ଥିଲା, ଯାହାକି ଖ୍ରୀଷ୍ଟଙ୍କର ଏହି ଜଗତକୁ ଆଗମନରେ ସଫଳ ହେଲା। ଅବ୍ରାହମ ବିଶ୍ୱାସ ଦ୍ୱାରା ତହିଁର ଫଳ ପ୍ରାପ୍ତ ହେଲେ। ସେ ବିଶ୍ୱାସ ଦ୍ୱାରା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେହି କ୍ରୁଶୀୟ ମୃତ୍ୟୁ ଓ ପୁନରୁତ୍ଥାନର ଅଂଶୀ ହୋଇପାରିଲେ। ପ୍ରିୟ ବନ୍ଧୁ, ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମରେ ଦେଖିବାକୁ ପାରିବା ଯେ ଈଶ୍ୱର କିପରି ଅବ୍ରାହମକୁ ନିଜର ପୁତ୍ରକୁ ବଧ କରିବାରୁ ନିବୃତ୍ତ କଲେ ଓ ସେହି ହୋମ ନିମନ୍ତେ ବଧଶୃଙ୍ଗ ମେଷ ଯୋଗାଇଲେ। କିନ୍ତୁ ଏଠାରେ ମୁଁ କହି ରଖେ ଯେ ଅବ୍ରାହମଙ୍କର ବିଶ୍ୱାସ ତାଙ୍କର କାର୍ଯ୍ୟରେ ପ୍ରତିଫଳିତ ହେଲା। ଏହା ବ୍ୟବସ୍ଥାର କ୍ରିୟାକର୍ମ ହେତୁ ନୁହେଁ, ମାତ୍ର ବିଶ୍ୱାସର କାର୍ଯ୍ୟ ହେତୁ ସେ ଧାର୍ମିକ ଗଣିତ ହେଲେ। କାରଣ ଈଶ୍ୱର ଆମର ବିଶ୍ୱାସ ଚାହାନ୍ତି ଓ ବିଶ୍ୱାସ ଦ୍ୱାରା ଆମେ ଧାର୍ମିକ ବୋଲି ଗଣିତ ହୋଇପାରିବା। କାରଣ ଯୀଶୁ ନିଜେ କହନ୍ତି, ଈଶ୍ୱର ଯାହାଙ୍କୁ ପ୍ରେରଣ କରିଅଛନ୍ତି ତାହାଙ୍କଠାରେ ବିଶ୍ୱାସ କରିବା ହେଉଛି ଈଶ୍ୱରଙ୍କର କାର୍ଯ୍ୟ। କିନ୍ତୁ ଏହି ବିଶ୍ୱାସ ଆମର ଈଶ୍ୱରଙ୍କ ପ୍ରତି ବାଧ୍ୟତା ଦ୍ୱାରା ପ୍ରମାଣିତ ହୁଏ। ତେଣୁ ଯେତେବେଳେ ଆମେ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରୁ ବୋଲି କହୁ, କେବଳ ତାହା ମୁଖରେ କହିଦେଲେ ଯଥେଷ୍ଟ ନୁହେଁ, ମାତ୍ର ଆମର କାର୍ଯ୍ୟରେ ତାହାକୁ ପ୍ରତିଫଳିତ କରିବାକୁ ହେବ। ଅର୍ଥାତ୍ ଆମମାନଙ୍କୁ ସେହି ଉଦ୍ଧାରକର୍ତ୍ତା ଖ୍ରୀଷ୍ଟଙ୍କୁ ଆମମାନଙ୍କର ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ବିଶ୍ୱାସର ସହିତ ଗ୍ରହଣ କରି ତାହାଙ୍କ ସହିତରେ ସଂଯୁକ୍ତ ହେବାକୁ ହେବ। ତାହେଲେ ଆମର ବିଶ୍ୱାସ ଯେ ପ୍ରକୃତ ବିଶ୍ୱାସ ତାହା ପ୍ରମାଣିତ ହେବ।
ତେଣୁକରି ଆମର ଧାର୍ମିକତା ଆମର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପ୍ରତି ବିଶ୍ୱାସ ଓ ବାଧ୍ୟତା ଦ୍ୱାରା ପ୍ରମାଣିତ ହୁଏ। କାରଣ ପବିତ୍ର ବାଇବଲ କହେ, କର୍ମ ବିନା ବିଶ୍ୱାସ ମୃତ ଓ ବିଶ୍ୱାସ ବିନା କର୍ମ ମୃତ। ତେବେ ଆଜି ପାଇଁ ଏଇଠାରେ ଆମର କାର୍ଯ୍ୟକ୍ରମ ସ୍ଥଗିତ ରଖିବା। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିୟ ଶ୍ରୋତା ବନ୍ଧୁ, ଆମର କାର୍ଯ୍ୟକ୍ରମଟି ଶୁଣିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ପ୍ରକୃତ ମାନସିକ ଶାନ୍ତି ପାଇବା ନିମନ୍ତେ ଏହି ବେତାର କାର୍ଯ୍ୟକ୍ରମଟି ନିୟମିତ ଶୁଣନ୍ତୁ ଓ ପ୍ରଭୁ ଯୀଶୁଙ୍କ ବିଷୟରେ ଅଧିକ ଜାଣିବାର ଆଗ୍ରହ ଥିଲେ ଆମ ସହ ପତ୍ର ମାଧ୍ୟମରେ ଯୋଗାଯୋଗ କରନ୍ତୁ। ଆମର ଠିକଣାଟି ହେଲା ପଥ ପ୍ରଦର୍ଶିକା TWR ଇଣ୍ଡିଆ, ପୋଷ୍ଟ ବକ୍ସ ନମ୍ବର 33, ଭୁବନେଶ୍ୱର 751001। ଠିକଣାଟି ଆଉଥରେ ଶୁଣନ୍ତୁ। ପଥ ପ୍ରଦର୍ଶିକା TWR ଇଣ୍ଡିଆ, ପୋଷ୍ଟ ବକ୍ସ ନମ୍ବର 33, ଭୁବନେଶ୍ୱର 751001। ଆମର ଇମେଲ ଆଡ୍ରେସଟି ଲେଖି ରଖନ୍ତୁ, ODIATTV@radio882.com। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।